ବାହାରେ ହେଉଛି ଝିପଝିପ୍ ବର୍ଷା। ଏଇ ବର୍ଷାରେ ନା ସନ୍ଧ୍ୟାବେଳେ କିଛି କୁଡ଼ମୁଡ଼ିଆ ଜଳଖିଆ ଖାଇବା ପାଇଁ ଇଚ୍ଛା ହେଇଥାଏ। ଆଜି ଆମେ ବନେଇବା ପ୍ରୋଟିନ୍ରେ ଭରପୁର ସୋୟାବିନ୍ ପକୋଡ଼ା। ଏ ସୋୟାବିନ୍ ପକୋଡ଼ା ନା ଏତେ ସ୍ୱାଦିଷ୍ଟ ଲାଗିବ, ଆପଣ ଚିକେନ୍ ପକୋଡ଼ା ଖାଇବା ମଧ୍ୟ ଭୁଲିଯିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମେ ମୁଁ ଗୋଟେ ବାଉଲରେ ଏଠି ଗରମ ପାଣି ନେଇଛି। ଗରମ ପାଣିରେ ଏବେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆକୁ ଆମେ ଭଲସେ ଟିକେ ମିଶାଇ ନେବା। ଯେହେତୁ ସୋୟାବିନ୍ ଆମେ ପକୋଡ଼ା ବନେଇବା ନା, ଭିତରୁ ଖାଇଲା ବେଳେ ଫିକା ଲାଗିବନି, ସେଥିପାଇଁ ପ୍ରଥମେ ଆପଣ ଲୁଣ ଦେବେ। ତାପରେ ମୁଁ ଏଠି 2 କପ୍ ସୋୟାବିନ୍ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଯଦି ଚାହିଁବେ ବଡ଼ବାଲା ବା ଛୋଟବାଲା ସୋୟାବିନ୍ ବ୍ୟବହାର କରିପାରିବେ। ଏବେ ଟିକେ ମିଶାଇ ନେବା। 10 ମିନିଟ୍ ଏଇପରି ଛାଡ଼ିଦେବା। 10 ମିନିଟ୍ ପରେ ଆପଣ କ'ଣ କରିବେ ନା, ସବୁ ସୋୟାବିନ୍କୁ 1ରୁ 2 ଥର ପାଣିରେ ଭଲସେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଭଲସେ ଚୁପୁଡ଼ି ନେବେ। ସୋୟାବିନ୍କୁ ମୁଁ ଏଠି ଚୁପୁଡ଼ିକି ଗୋଟେ ବାଉଲରେ ରଖି ନେଇଛି। ଏବେ ଚାଲନ୍ତୁ ଅଲଗା ଜିନିଷ ୟୁଜ୍ କରିବା। ଯେମିତି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ଦେଇ ଦେଉଛି। ତା ସହିତ 1ରୁ 1.5 ଚାମଚ ଏଠି ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ୟୁଜ୍ କରିବା। ପେଷ୍ଟ ୟୁଜ୍ କରିବେନି, ଛେଚା ଦେବେ, ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ହିସାବରେ ଲୁଣ ଦେବା। ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ୟୁଜ୍ କରିଛି। ଆପଣ ଚିକେନ୍ ମସଲା ଚାହିଁଲେ ସ୍କିପ୍ କରିପାରିବେ, ମିଟ୍ ମସଲା ମଧ୍ୟ ନେଇପାରିବେ। ତା ସହିତ ଏଠି ଆମେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣ ଯଦି ଚାହିଁବେ କାଶ୍ମୀରୀ ଚିଲି ପାଉଡ଼ର ସ୍କିପ୍ କରିପାରିବେ। ଅଳ୍ପ ଟିକେ ଧଳା ରାଶି ଦେବା, ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଅଳ୍ପ କିଛି କସୁରୀ ମେଥି ୟୁଜ୍ କରିବା, ଆଉ ଅଳ୍ପ ଟିକେ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଆଉ ବହୁତ ସାରା କାଟିକି ଧନିଆ ପାଉଡ଼ର ୟୁଜ୍ କରିଛି। ଏବେ 3 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଯଦି ଚାହିଁବେ 1.5 ଚାମଚ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ, ଆଉ 1.5 ଚାମଚ ମଇଦା ନେଇପାରିବେ। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁକୁ ଭଲସେ ଟିକେ ଏମିତି ମିଶାଇ ନେବା। ମିଶାଇ ସାରିଲା ପରେ ଚାଲନ୍ତୁ ଏବେ ଆମେ ଛାଣିବା। ପ୍ରଥମେ ମୁଁ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ଯେତିକି ପ୍ରଥମେ କଡ଼େଇରେ ଜାଗା ହେବ ସେତିକି ପ୍ରଥମେ ଏଠି ଆପଣ କ'ଣ କରିବେ ନା ଦେଇଦେବେ। ଏକାଥରେ ଦେବେନି, ଗୋଟି ଗୋଟିକି ଦେବେ, ଯାହାଫଳରେ ଗୋଟା ଗୋଟା ହେଇ ରହିବ, ଏକା ସାଙ୍ଗରେ ଲାଗିକି ରହିବନି। ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ଏମିତି ବବଲ୍ ଆସିବା ବନ୍ଦ ହେଇଯିବ। ଆପଣ ଏପଟ ସେପଟ କରିନେବେ। ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବେ। 3ରୁ 4 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପୁରାପୁରି କ୍ରିପ୍ସି କଲର୍ ଆସିଛି, ତା ସହିତ ବବଲ୍ ଆସିବା ବନ୍ଦ ହେଇଗଲାଣି। ଏବେ ସବୁକୁ ଛାଣି ନେବା। ଏଇ ପ୍ରୋସେସ୍ରେ ମୁଁ କ'ଣ କରିଛି ନା, ସବୁକୁ ଛାଣି ନେଇଛି। ଆପଣ ଗୋଟେ ଥରକୁ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ। ଧନ୍ୟବାଦ।